ଓଡ଼ିଶାର ଯେଉଁ ମାନେ ମହିଳାଙ୍କର ଶକ୍ତି ସାରା ଓଡ଼ିଶାରୁ ବାହାରେ, ମାନେ ଯେମିତି ପୁଣେରୁ କୁହନ୍ତୁ, ହାଇଦ୍ରାବାଦରୁ କୁହନ୍ତୁ, ଦିଲ୍ଲୀରୁ କୁହନ୍ତୁ, ବମ୍ବେରେ କୁହନ୍ତୁ, ସବୁ ଜାଗାରେ ଥିବା ମହିଳାମାନେ ଏକାଠି ହେଇକି ଗୋଟେ ସୁନ୍ଦର ଅନୁଷ୍ଠାନ କରିଛନ୍ତି ଅନ୍ୟର ମୁହଁରେ ହସ ଫୁଟେଇବା ପାଇଁ, ସମସ୍ତଙ୍କୁ ଖୁସି ଦେବା ପାଇଁ, ଆଉ କାହାକୁ ବି କେବେ ଯେମିତି କୌଣସି ଓଡ଼ିଆ କିମ୍ବା କୌଣସି ବି ଲୋକ ବାହାରେ କୌଣସି ଜାଗାରେ ଅସୁବିଧାରେ ନ ପଡ଼ୁ, ସେଥିପାଇଁ କଳିଙ୍ଗ ସ୍ୱରାଜର ୱିମେନ୍ସ ୱିଙ୍ଗଟି ବହୁତ ଆକ୍ଟିଭଲି କାମ କରୁଛି। ଗତ 2 ବର୍ଷ ହେଲାଣି ଅନେକ ଭଲ ଭଲ କାମରେ ଇନଭଲ୍ଭ ଅଛନ୍ତି। ଆଉ ମୁଁ ବି ପର୍ସନାଲି ଅନେକ କୋଭିଡ୍ ଟାଇମ୍ର ଅନେକ କେସ୍ରେ କଳିଙ୍ଗ ସ୍ୱରାଜର ଏଇ ଲେଡ଼ିଜ୍ ୱିଙ୍ଗ, ଏଇ ୱିମେନ୍ସ ୱିଙ୍ଗର ଅନେକ ସାହାଯ୍ୟ ପାଇଛି। ତ ଯେହେତୁ ଗୋଟେ ଭଲ ଉଦ୍ଦେଶ୍ୟରେ ସମସ୍ତେ ଏକାଠି ହେଇଛନ୍ତି, ତ ମୋର ଧାରଣା ଆଶା ବିଶ୍ୱାସ ଯେ ଆଗକୁ ଆହୁରି ବହୁତ ଭଲ କାମ ହେବ ଏଇ ନାରୀ ଶକ୍ତିମାନଙ୍କ ଦ୍ୱାରା। ଆଉ ଆଜି ବହୁତ ଖୁସି ଲାଗୁଛି ଆଜି ଏଠି ପାର୍ଟ ହେଇପାରିଛି, ଆସିକି ପହଞ୍ଚି ପାରିଛି। ଦେଖନ୍ତୁ, ଆଜି ଏଇଟା ଗୋଟେ ମୁଁ କହିବି ଯେ ଯେତେବେଳେ ଆମେ ଭର୍ଚୁଆଲ୍ ମିଡ଼ିୟମ୍ରେ ସମସ୍ତେ ସମସ୍ତଙ୍କୁ ଜାଣିଛୁ, ବହୁତ ଗୋଟେ ଫ୍ୟାମିଲି ଭଳିଆ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିସାରିଛୁ ଭର୍ଚୁଆଲି ଫେସବୁକ୍ ଥ୍ରୁରେ। ତ ଏଇଟା ଗୋଟେ ଚେଷ୍ଟା, ଯେଉଁ ଆଡ଼ମିନ୍ ଅଛନ୍ତି ଯେଉଁ ଲେଡ଼ିମାନେ, ସେମାନଙ୍କର ଗୋଟେ ଚେଷ୍ଟା ଯେ ଆଟଲିଷ୍ଟ ସମସ୍ତେ ଫେସ୍ ଟୁ ଫେସ୍ ସମସ୍ତଙ୍କୁ ଜାଣନ୍ତୁ, ତ ଆନ୍ତରିକତା ବଢ଼ିବ ସମସ୍ତଙ୍କ ଭିତରେ, ଗୋଟେ ନିଜର ଫିଲିଙ୍ଗସ୍ ବଢ଼ିବ। ଆଉ ଏଇଠି ଦେଖୁପାରୁଥିବେ କେତେ ଜଣ ସେଲର୍ମାନେ ଆସିକି ବି ତାଙ୍କର ଜିନିଷ ଏକ୍ଜିବିଟ୍ କରିଛନ୍ତି, ତାଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ଜିନିଷ ଏକ୍ଜିବିଟ୍ କରିବା ପାଇଁକି। ହଁ, ସେଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା। ତାଙ୍କର ଆଡ଼ମିନ୍ ମାନେ ଯେଉଁ ହ୍ୟାସ୍ଟ୍ୟାଗ୍ ଗୁଡ଼ା ସବୁ ଦିନର ଗୋଟେ ଗୋଟେ ବନେଇଛନ୍ତି, ପ୍ରାୟ ଆପଣ ଦେଖିବେ ସେଥିରେ ଗୋଟେ ଆମ ପରମ୍ପରା ଆଉ ଏଇଟା ରହିଛି, ଯେଉଁଥିରେ ମୁଁ ବି ନିଜେ ଜାଣିନଥିଲି କେତେ ପୂଜା ପର୍ବାଣୀ ଓଡ଼ିଶାର ଅଛି। ତା ଦେହରେ ଦେଖିବେ କେଉଁଠି ବରହମପୁରରେ କେଉଁ ଗୋଟେ ପର୍ଟିକୁଲାର ପୂଜା ହେଉଛି, ସେଇଟା କେତେ ସୁନ୍ଦର ସେଇଠିକାର ଯିଏ ଅଛନ୍ତି ମେମ୍ବର ସିଏ ଫଟୋ ଉଠେଇ ସବୁ କରିକି ପ୍ରେଜେଣ୍ଟ କରୁଛନ୍ତି। ତ ଇଣ୍ଡିଆ ବାହାରେ ବି ଯେଉଁ ଓଡ଼ିଆମାନେ ଅଛନ୍ତି, ଆଉ ସବୁଠୁ ବଢ଼ିଆ ଜିନିଷ ମୁଁ ଏଥିରେ ଦେଖିଲି, ଧର ମୋତେ କାହାକୁ ପଚାରିବାର ଅଛି ଯେ ଆରେ ଏଇ ପୂଜାରେ କ'ଣ କରାଯାଏ, ତ ସାଙ୍ଗେ ସାଙ୍ଗ ରିପ୍ଲାଏ ମିଳିଯିବ ଯେ ଏ ପୂଜାର ବିଧିବିଧାନ କ'ଣ ବୋଲିକି। ମାନେ ଆମ କଲଚର୍ଟାକୁ ଏତେ ପ୍ରିଜର୍ଭ କରିବାକୁ ହେଲ୍ପ କରୁଛି ଆ ଦ୍ୱାରା, ବହୁତ ବଢ଼ିଆ ଚେଷ୍ଟା ଏ ଆଡ଼ମିନ୍ମାନଙ୍କର। ବହୁତ ଖୁସି ଲାଗୁଛି, ମାନେ 130 ଜଣ ସ୍ତ୍ରୀ ଲୋକ ସେଇଟା ପୁଣି ସଣ୍ଡେ ଦିନ ଘର ଛାଡ଼ିକି, ଗୋଟେ ଟାଇମ୍ ଥିଲା ସଣ୍ଡେ ମାନେ ନିଜର ଶାଶୁ ଶ୍ୱଶୁର, ନିଜ ସ୍ୱାମୀ, ନିଜ ପିଲା, ବଟ୍ 130 ଜଣ ସ୍ତ୍ରୀ ଲୋକ ନିଜେ ଆସିକି ଏଠି ସେଲିବ୍ରେଟ୍ କରୁଛନ୍ତି, ତା ଭିତରୁ କିଛି ଜଣ ଷ୍ଟଲ୍ ବି ପକାଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ରିଅଲି ଏଇଟା ହିଁ ୱୁମେନ୍ ଏମ୍ପାୱାରମେଣ୍ଟ। ଷ୍ଟଲ୍ ହ୍ୟାଣ୍ଡି ପ୍ରାୟତଃ ଓଡ଼ିଶା ଜିନିଷର ପଡ଼ିଛି ଏଇଟା, କାରଣ ଏଇଟା ହେଉଛି କଳିଙ୍ଗ ସ୍ୱରାଜ ୱୁମେନ୍ସ ୱିଙ୍ଗ, ତେଣୁ ଓଡ଼ିଶା ରିଲେଟେଡ଼୍ ଷ୍ଟଲ୍ ପଡ଼ିଛି। ପଟ୍ଟଚିତ୍ରର ଡ୍ରେସ୍ ମିଳୁଛି, ପ୍ଲାଣ୍ଟସ୍ ବଗେରା ମିଳୁଛି, ପ୍ଲସ୍ ମୋର ସେଲନ୍ ତରଫରୁ ସମସ୍ତଙ୍କୁ ଫ୍ରି ଏଲିଟ୍ କାର୍ଡ଼ସ୍ ବି ଦିଆହେଉଛି। ଦ୍ୟାଟ୍ ଟିକିଏ ନିଜକୁ ପାମ୍ପର କରନ୍ତୁ, ନିଜର ଟିକିଏ ଯତ୍ନ ନିଅନ୍ତୁ, ନିଜକୁ ଟିକିଏ ପାମ୍ପର କରନ୍ତୁ, ନିଜେ ଗ୍ଲୋ କରନ୍ତୁ। 2023 ଇଜ୍ ଫର୍ ୱିମେନ୍। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗରୁ ଥିଲା ଅସୁବିଧା ହେଲେ ନା ଆମେ ଘର କରଣରେ କାନ୍ଦୁଥିଲେ, ମାନେ କାହାକୁ କହିବାକୁ ନଥିଲା, ବାପା ମାଆ ପାଖକୁ ଗଲେ ବାପା ମାଆ କହିବେ ଶାଶୁ ଶ୍ୱଶୁର ଘରେ ତୁମେ ରହିବାକୁ ପଡ଼ିବ, ତୁମକୁ ସେଟା ସହିବାକୁ ପଡ଼ିବ। ଏବେ ୱି ଷ୍ଟାଣ୍ଡ ଫର୍ ଇଚ୍ ଅଦର୍, ଏଇ 130 ଜଣ ନୁହେଁ, ଏ ଗ୍ରୁପ୍ରେ 26,000 ଲେଡ଼ିଜ୍ ଅଛନ୍ତି। ଆଣ୍ଡ କିଛି ବି କଜ୍ ହେଲେ, କାହା ଘରେ ଯଦି ପଖାଳ ଭାତ ରୋଷେଇ କରୁଛି ସେ ସେଟା ପକାଇଲେ ବି ଆମେ ଆପ୍ରିସିଏଟ୍ କରୁଛୁ। ଆଉ କାହାର ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ଅଛି, କାହାର ଡକ୍ଟର୍ସ ଦରକାର, କାହାର ଷ୍ଟିଚିଂ ପାଇଁ କିଛି ଦରକାର, ଏନି କାଇଣ୍ଡ ଅଫ୍ ହେଲ୍ପ, ଏଇ 26,000 ଜଣ ଆମେ ଏକାଠି ଅଛୁ, ଆମେ ଆଉ ଏକା ନାହୁଁ, ଆମେ ସମସ୍ତେ ଏକାଠି ଅଛୁ। ଆଜି ଆମର KSWW ଦ୍ୱିତୀୟ ବାର୍ଷିକ ଉତ୍ସବ, ତା ନାଁ ହେଉଛି ଆରମ୍ଭ। ଗତ ବର୍ଷ ବି ଆମେ ଷ୍ଟାର୍ଟ କରିଥିଲୁ, ଏଥିରେ ଆମର KSWW 26,000ରୁ ଅଧିକା ମେମ୍ବର ମାନେ ଯୋଡ଼ି ହୋଇକି ରହିଛନ୍ତି। ତ ଏଥିରେ ଆମେ ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ପରମ୍ପରା ଆଉ ଦେଶ ବାହାରର ଲୋକଙ୍କୁ ବାନ୍ଧିକି ରଖିବା, ତାଙ୍କୁ ଓଡ଼ିଶାର ଆମ ରାଜ୍ୟର ସୁନାମ ଆଣିବା, ସେଇଟା ଆମର ମୋଟୋ। ତା ସହିତ ଆମେ ଆମର ସୋସିଆଲ୍ ୱାର୍କ ବି କରୁ, କାଲି ବି ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ରେ ଯାଇକି ଡୋନେସନ୍ ଡ୍ରାଇଭ୍ କରିଥିଲୁ, ମନ୍ଥଲି ୱାନ୍ସ ଆମେ ଅର୍ଫନେଜ୍ ଭିଜିଟ୍ କରୁ। ତ ଆମର ମୋଟୋ ହେଲା, ଆମର ପାଖକୁ ଯିଏ ବି ଆସୁଛନ୍ତି ତାଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା।
मुझे मोर आर्ट एंड क्राफ्ट रोटे स्टल लगे जोटा कि डिपिक्टिंग ओडिशा ओडिशा को डिपिक्ट करुच्ची ओडिशा आर्ट हेरिटेज आउ कल्चर प्रत्येक जिनस को मुझे छोटे छोटे जिनस आकार आगे रखी काइंडली देखिए आउ ये फैमिली मेम्बर टी एक्सटेंडेड फैमिली आम KSWW ओडिशा रे जो आरंभ स्टल टी करी एटा आहुरी उन्नति करू समस्त भल हो समस्त मंगल हो ए नव अवसर शुभकामना समस्त को आ धन्यवाद थैंक यू।